ଆସନ୍ତୁ ପଢ଼ିବା ଯୁକ୍ତାକ୍ଷର। ଯୁକ୍ତ କ ସମାନ ଅଙ୍କ। ତାର ଶବ୍ଦ ଗୁଡ଼ିକ ହେଲା ପଙ୍କ, ଶଙ୍ଖା, ଅଙ୍କୁର। ଯୁକ୍ତ ଖ ସମାନ ଅଙ୍କ। ତାର ଶବ୍ଦ ଗୁଡ଼ିକ ହେଲା ଶଙ୍ଖ, ପଙ୍ଖା। ଯୁକ୍ତ ଗ ସମାନ ଅଙ୍ଗ। ତାର ଶବ୍ଦ ଗୁଡ଼ିକ ହେଲା ସଙ୍ଗ, ଭଙ୍ଗା, ସଙ୍ଗୀତ। ଯୁକ୍ତ ଘ ସମାନ ଅଙ୍ଘ। ଶବ୍ଦ ଗୁଡ଼ିକ ହେଲା ଜଙ୍ଘ, ସଂଘ, ଲଙ୍ଘନ। ଯୁକ୍ତ ଚ ସମାନ ଅଂଛ। ତାର ଶବ୍ଦ ଗୁଡ଼ିକ ହେଲା ମଞ୍ଚ, ଚଞ୍ଚଳ। ଯୁକ୍ତ ଛ ସମାନ ଅଂଛ। ତାର ଶବ୍ଦ ଗୁଡ଼ିକ ହେଲା ବାଞ୍ଛା, ରଞ୍ଛ, ଲାଞ୍ଛନା। ଯୁକ୍ତ ଜ ସମାନ ଅଞ୍ଜ। ତାର ଶବ୍ଦ ଗୁଡ଼ିକ ହେଲା ଖଞ୍ଜ, ପାଞ୍ଜି। ଯୁକ୍ତ ଝ ସମାନ ଅଂଛ। ତାର ଶବ୍ଦ ଗୁଡ଼ିକ ହେଲା ପଞ୍ଝା, ବାଞ୍ଝି, ବାଞ୍ଝ। ଯୁକ୍ତ ଚ ସମାନ ଅଣ୍ଟ। ତାର ଶବ୍ଦ ଗୁଡ଼ିକ ହେଲା ଘଣ୍ଟା, କାଣ୍ଟି, କଣ୍ଟକ। ଯୁକ୍ତ ଠ ସମାନ ଅଣ୍ଠ। ତାର ଶବ୍ଦ ଗୁଡ଼ିକ ହେଲା କଣ୍ଠ, ଗଣ୍ଠି। ଯୁକ୍ତ ଡ଼ ସମାନ ଅଣ୍ଡ। ତାର ଶବ୍ଦ ଗୁଡ଼ିକ ହେଲା ମୁଣ୍ଡ, ଭଣ୍ଡା। ଯୁକ୍ତ ଢ ସମାନ ଅଣ୍ଡ। ତାର ଶବ୍ଦ ଗୁଡ଼ିକ ହେଲା ଶୁଣ୍ଡ। ଯୁକ୍ତ ତ ସମାନ ଅନ୍ତ। ତାର ଶବ୍ଦ ଗୁଡ଼ିକ ହେଲା ଦାନ୍ତ, ଚିନ୍ତା।